मुहरि गोटे कथा इंडिया इंडिया एवं जातीय पताका हाथ में धरी बसी चंदे भारतीय खेल को सेमान अति निकट रु देखुं अपेक्षा कर खेल को देखापी किंतु समस्त मुहर गोटे कथा भारत जितबो किंतु भारत हूँ द्वितीय मैच वर्ल्ड कप रे किंतु गोटे कथा जहाँ आलोचनार आप मैंने भी कहते जे भारत ओभर कॉन्फिडेंस हेबा आवश्यकता नुह कारण अफगानिस्तान हुए तो कम खेल खेली कि समस्त तो आम आलोचना करूँ भारत भल बैटिंग कले गत मैच में देखा मिलला कि बर्तमान टॉस जीति सारी अफगानिस्तान और बैटिंग कर शेष मुहूर्त सेकेंड फेज में भारत कर कि कल पाकिस्तान तरह खेल देखिए या निश्चित फेर मान सहित आम कथा चेस्टा करवा अनेक खेला आप देखुए समस्त मुहर गोटे कथा भारत जितब आज खेल को लेकिन आपति देखु आज्ञा फास्ट तो आज इंडिया लुज कर टॉसटा ହେଲେ ଆମେ ଆମର ଓପନର୍ଟା ଶୁଭମ ଗିଲ୍ଟା ଆଟ୍ଲିଷ୍ଟ ତା ଦେହ ଖରାପ ହେଇଛି ଆଉଟ୍ ଅଫ୍ ଟିମ୍ ସେଦିନ ଭଳିଆ ଯଦି ଈଶାନ କିଶାନ ଭୁଲ କାମ କରେ ସେଦିନ ବହୁତ ଅଡ଼ୁଆକୁ ଯାଇଥିଲେ ଆମେ ତା ଫାଷ୍ଟ ବଲ୍ ଯେଉଁ ଆଉଟ୍ ହେଇଗଲା ତା ବହୁତ ଭୁଲ କାମ ସେଟା ଥିଲା ଯଦି ବିରାଟ କୋହଲିର କେସ୍ଟା ଯଦି ଫାଷ୍ଟ ହାଫ୍ରେ ଧରିଦେଇଥାନ୍ତେ ଇଣ୍ଡିଆକୁ ବହୁତ ଅଡ଼ୁଆରେ ପଡ଼ିଥାନ୍ତା ଅନଫର୍ଚୁନେଟ୍ ଆମେ ଜିତିଲେ ସେଦିନ 199 ଅଷ୍ଟ୍ରେଲିଆ ଏଗ୍ନେଷ୍ଟ ଜିତିଲେ ବହୁତ ଭଲ ବୋଲେ ଆମେ ସେକେଣ୍ଡ ପୋଜିସନ୍ ବର୍ତ୍ତମାନ ଆଜି କାଲି ପାକିସ୍ତାନ ବଡ଼ ସ୍କୋର ଟସ୍ କଲା କାଲି ଦୁଇ ଦୁଇଟା ଏବେ ନ୍ୟୁଜିଲାଣ୍ଡ ଦୁଇଟା ଜିତିଛି ପାକିସ୍ତାନ ଦୁଇଟା ଜିତିଛି ଆଜି ଯଦି ଆମେ ଜିତିବା ଦୁଇ ଦିନ ଚାରି ପଏଣ୍ଟରେ ପହଞ୍ଚିବା ଆହୁରି ପୁଣି ସାତଟା ଗେମ୍ ଅଛି ସବୁ ଗେମ୍ ଇମ୍ପୋର୍ଟାଣ୍ଟ ସବୁ ଗେମ୍ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ସୁଦ୍ଧା ଆଫଗାନିସ୍ତାନ ଭାରତ ସହିତ ୱାର୍ଲଡ କପ୍ରେ ସମସ୍ତେ ଭଲ ଖେଳୁଛନ୍ତି ଭାରତ ସହିତ କେତେ ଟକ୍କର ଦେଇପାରିବ କେମିତି ଦେଖନ୍ତୁ ଆମର ଇଣ୍ଡିଆ ଏତେ ଷ୍ଟ୍ରଙ୍ଗ ଅଛି ପାକିସ୍ତାନ ଭଳିଆ ମାନେ ଷ୍ଟ୍ରଙ୍ଗ ଟିମ୍କୁ ହରାଇ ପାରୁଛି ତାର ଆଫଗାନିସ୍ତାନ ପାଇଁ କ'ଣ ଅଛି ତେଣୁ କୌଣସି ଚିନ୍ତା କରିବା ଆବଶ୍ୟକତା ନାହିଁ ଯେଉଁ ଟିମ୍ ବି ଆମର ଭାରତର ଯେଉଁ ପ୍ଲେୟର ଖେଳିଲେ ବି ନିଶ୍ଚୟ ଆଫଗାନିସ୍ତାନକୁ ହରାଇବ ହିଁ ହରାଇବ ତାହେଲେ କ'ଣ ଦ୍ୱିଧା ନାହିଁ ନିଶ୍ଚୟ ଭାରତ ଖେଳକୁ ଦେଖି ସମସ୍ତେ ତ ଭାରତ ପ୍ରଶଂସକମାନେ କହୁଛନ୍ତି ଆପଣ ଦେଖୁଛନ୍ତି ବୋଲିଂ ଆଉ ବ୍ୟାଟିଂ ଲାଇନ୍ରେ ଭାରତ ଯେଭଳି ଖେଳୁଛି ଆଫଗାନିସ୍ତାନ କେତେ ସ୍କୋର କରିପାରିବ ସେକେଣ୍ଡ ବ୍ୟାଟିଂ ପ୍ରଥମ କଥା ହେଲା ଯେହେତୁ ଟସ୍ ସାରିଛି ଟସ୍ ଦିଲ୍ଲୀରେ ଯେଉଁ ଗ୍ରାଉଣ୍ଡ ଅଛି ସେକେଣ୍ଡ ହାଫ୍ରେ ବଲ୍ ଟିକେ ସୁଇଙ୍ଗ ହୁଏ ଡ୍ୟୁ ପଡ଼େ ଥଣ୍ଡା ପଡ଼େ ତେଣୁ ସେକେଣ୍ଡ ହାଫ୍ ବ୍ୟାଟିଂ କରିବା ଟିକେ କଷ୍ଟକର ଯଦିଓ ଆମ ଟିମ୍ ବହୁତ ଭଲ ଅଛି ଆଉ ୱାର୍ଲଡ ସବୁ ଫର୍ମାଟ୍ରେ ଫାଷ୍ଟ ପୋଜିସନ୍ ଅଛି ତଥାପି ସେକେଣ୍ଡ ହାଫ୍ରେ ଯେଉଁ ବ୍ୟାଟିଂ ଏଇଟା କଷ୍ଟକର ହେବ ତେଣୁ ଆମକୁ ଧ୍ୟାନରେ ଖେଳିବାକୁ ପଡ଼ିବ ଯେଉଁ ବୋଲରମାନେ ବର୍ତ୍ତମାନ ବୋଲିଂ କରୁଛନ୍ତି ତାଙ୍କୁ ଅଳ୍ପ ରନ୍ ଭିତରେ ରଖିବାକୁ ପଡ଼ିବ ମୁଁ ଭାବୁଛି ଯଦି ତାଙ୍କୁ 180 ଭିତରେ ରଖାଯିବ ତାହେଲେ ବହୁତ ଭଲ ହେବ 180ଟା ଇଜି ଟାର୍ଗେଟ୍ ହେବ ଆଉ ଇଣ୍ଡିଆର ଯେଉଁ ଭଲ ବୋଲର ସବୁ ଅଛନ୍ତି ସେମାନେ ନିଶ୍ଚୟ କରିବେ ଆଉ ବ୍ୟାଟିଂରେ ମଧ୍ୟ ଆମର ଯେଉଁ ପ୍ଲେୟର ଅଛନ୍ତି ଲାଷ୍ଟ ଟାଇମ୍ ରାହୁଲ ହୁଅନ୍ତୁ କିମ୍ବା କୋହଲି ହୁଅନ୍ତୁ କିମ୍ବା ରୋହିତ ଶର୍ମା ହୁଅନ୍ତୁ କିଶାନ ହୁଅନ୍ତୁ ନିଶ୍ଚୟ ଆଜି ଭଲ ଖେଳିବେ ଟାର୍ଗେଟ୍ କେତେ ଟାର୍ଗେଟ୍ ଆମର 300+ 350+ ନିଶ୍ଚିତ ରୂପରେ ସଂଗ୍ରାମ ଫ୍ୟାନ ମାନଙ୍କ ପାଖରୁ ଆମେ ଯାହା ଦେଖୁଥିଲେ ଏବଂ ଶୁଣୁଥିଲେ ସମସ୍ତଙ୍କ ପାଖରେ ଗୋଟିଏ କଥା ଆଜି ଧନ୍ୟବାଦ ବହୁତ ବହୁତ ଧନ୍ୟବାଦ ହୁଏତ ଭାରତ ପ୍ରଥମେ ବ୍ୟାଟିଂ କରିଥିଲେ ଫ୍ୟାନ୍ ଆଶା କରୁଥିଲେ ଯେ 350 ପରେ ସ୍କୋର ହେବ କିନ୍ତୁ ଯଦି ଆଫଗାନିସ୍ତାନ ବ୍ୟାଟିଂ କରୁଛି ତାହେଲେ 180 ଭିତରେ ତାକୁ ସୀମିତ ରଖିବେ ଭାରତୀୟ ବୋଲର ଏହା ଆଶା କରୁଛନ୍ତି ସେମାନେ